ସେ ଝିଅ ଆସିକି ଆମକୁ ଡ୍ରେସ୍ ଖୋଲିକି ବା ଟେକିକି ଆମକୁ ଦେଖେଇଲେ। ତ ଆମ ଗାଁ ଲୋକ ଅଛି ତ କ'ଣ ପାଇଁ ଟେକିକି ଆମକୁ ଛାଡ଼ୁଛୁ। ଟିବଲ ପାଖକୁ ମୁଁ ପାଣି ପାଇଁ ଯାଇଥିଲି, ସେ ବିଶ୍ୱଜିତ ବାରିକି ଯାଇକି ମୋତେ କୁଣ୍ଡେଇକି ଧରିଛି ପଛ ଆଡ଼ୁ। ମୋ ନାଁ ବିଶ୍ୱଜିତ ବାରିକ, ଘର ବାରସର। ଏସ୍ ସି ଅଫିସ୍ ଆସିବାର କାରଣ ଆମେ କାଲି ଗଣମାଧ୍ୟମରେ ଦେଖିଲି ଯେ ମୋ ନାଁରେ ଗୋଟେ ଅଭିଯୋଗ କରୁଛନ୍ତି ମିଥ୍ୟା କେସ୍ରେ। ଜାଗା ବାଡ଼ି କେସ୍ରେ ଆମେ ପାଟିମୁଣ୍ଡ ଲାଗିଥିଲୁ। ସେ ଦେବାନନ୍ଦ ଦାସ, ତା ଝିଅ ସଙ୍ଗୀତା ଦାସ ଆସିକି ଗୋଟେ ରେପ୍ କେସ୍ରେ ମୋ ନାଁରେ ମାନେ କରିଛନ୍ତି ଗୋଟେ କେସ୍, ବୁଝିପାରିଲେ। ସେଥିପାଇଁ ମୁଁ ନେବା ପାଇଁ ଆସିଛି। ଘଟଣା ଥିଲା ଆମର ଜାଗା ବାଡ଼ି କେସ୍ରେ ଆମେ ପାଟିମୁଣ୍ଡ ଲାଗିଥିଲୁ। ସେ ମିଥ୍ୟା କେସ୍ରେ ଆସିକି ଦେଇଛନ୍ତି ଯେ ମୁଁ ତାଙ୍କ କକାଙ୍କ ସହିତ ମୁଁ ପାଟିମୁଣ୍ଡ କରୁଥିଲି। ତାଙ୍କର ଯେଉଁ ତିନି ଘର ରହିଲେ ଯେଉଁ ଦାସ ଘର, ସେମାନେ ଆସିକି ପାଟିମୁଣ୍ଡ କଲେ। କରିବା ଦ୍ୱାରା ଏଇ ଯେଉଁ ସଙ୍ଗୀତା ଦାସ ବୋଲି ଗୋଟେ ଯେଉଁ ଝିଅଟା, ସେ ଝିଅ ଆସିକି ଆମକୁ ଡ୍ରେସ୍ ଖୋଲିକି ବା ଟେକିକି ଆମକୁ ଦେଖେଇଲେ। ଦେଖିବା ଦ୍ୱାରା ମୋ ମାଆ ମାନେ ମୋ ଗାଁ ଲୋକ ବି ଯାଇକି ସେମାନଙ୍କୁ କହିଲେ, କହିଲେ କ'ଣ ପାଇଁ ଗୋଟେ ଝିଅ ପିଲାଟା ହେଇଛୁ, ତ ଆମ ଗାଁ ଲୋକ ଅଛି ତ କ'ଣ ପାଇଁ ଟେକିକି ଆମକୁ ଛାଡ଼ୁଛୁ, ଲୁଗା ଟେକିକି ଦେଖାଉଛୁ। କହିବା ଦ୍ୱାରା ଏଠି ଆସିକି ମିଛଟାରେ ଆମେ ଗୋଟେ ଅଭିଯୋଗ ଦେଇଛନ୍ତି। ଅଭିଯୋଗ କହିଛନ୍ତି ଯେ ଟିବଲ ପାଖକୁ ମୁଁ ପାଣି ପାଇଁ ଯାଇଥିଲି, ସେ ବିଶ୍ୱଜିତ ବାରିକି ଯାଇକି ମୋତେ କୁଣ୍ଡେଇକି ଧରିଛି ପଛ ଆଡ଼ୁ। ଆମେ ଚାହୁଁଛୁ, ନିହାତି ଚାହୁଁଛୁ ସେମାନଙ୍କୁ ମାନେ ସଠିକ୍ ଭାବରେ ତଦନ୍ତ କରାଯାଉ। କିଛି ଥିଲାନି ମାନେ ଇଏ ଖାଲି କ'ଣ ପାଇଁ ଥିଲା, ଘଟଣା ଥିଲା ଆମର ଜାଗା ବାଡ଼ି କେସ୍, ବୁଝିପାରିଲେ। ଆମେ ନ୍ୟାୟ ଚାହୁଁଛୁ ଆଉ ତଦନ୍ତ କରିକି ଦେବାନନ୍ଦ ଦାସ, ସଙ୍ଗୀତା ଦାସ ଆଉ ସଂଗ୍ରାମ ସେଟ୍ଟିକି ତୁରନ୍ତ ଆରେଷ୍ଟ କରାଯାଉ। ମାମିନା ବାରିକ, ଆମ ପିଲା ନାଁର ଏସିଡ୍ ପକାଇକି ଆଉ ରେପ୍ ମହିଳାଙ୍କୁ ଅସଦାଚରଣ ଅଭିଯୋଗ କରିଛି ଗୋଟେ ଝିଅ ଆସିକି। ଦେବାଦାସଙ୍କ ଝିଅ ସଙ୍ଗୀତା ଦାସ, ସଂଗ୍ରାମ ସେଠି ପୂର୍ବରୁ ଲ୍ୟାଣ୍ଡ ପାଇଁ ଆମର 15 ଦିନ ତଳେ ଚାଲିଥିଲା ଆମର ଗୋଟେ ସେମିତି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେମାନେ ଜବରଦସ୍ତି ଦଖଲ କରୁଥିଲେ, ସେଥିପାଇଁ ଆମର ଚାଲିଥିଲା ଝଗଡ଼ା ହାଣ୍ଡି। ସେମାନେ ଆସିକି କେସ୍ କରିଥିଲେ, ଆମେ ବି ଆସିକି ଏମିତି କରିଥିଲୁ। କେସ୍ କରିଥିଲେ ଯେ କି ସେଇଟା ତାଙ୍କ ମାନେ ତାଙ୍କୁ ମାନେ ଦିଆଯାଇଛି ବୋଲି ଜାଗା ସେମାନେ କହୁଥିଲେ, କିନ୍ତୁ ସେମାନଙ୍କୁ ଦିଆଯାଇନାହିଁ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ବାବଦରେ କ'ଣ କହିବୁ, ଆମେ କହୁଛୁ ସେ ପିଲାକୁ ନ୍ୟାୟ ମିଳୁ, ଆମ ପିଲାକୁ ସେମାନଙ୍କୁ ଦଣ୍ଡ ଦିଆଯାଉ। ଏଇଟା ମିଥ୍ୟା ଘଟଣା, ଆମେ ନ୍ୟୁଜ୍ରୁ ଦେଖିଲୁ ଆମ ପିଲାକୁ ଅସଦାଚରଣ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ସେଥିପାଇଁ ଆମେ ଆଜି ନ୍ୟୁଜ୍ରେ ଦେବା ପାଇଁ ଆମେ ଚାହୁଁଛୁ ଆମ ପିଲାକୁ ନ୍ୟାୟ ମିଳୁ, ସେମାନଙ୍କୁ ଦଣ୍ଡ ଦିଆଯାଉ।